ଜାଣନ୍ତି କି 2011 ପରଠାରୁ ଭାରତ ନିଜକୁ ଗଣି ନାହିଁ। ହେଲେ 2026ରେ ଏହି କାହାଣୀ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ଆଗାମୀ ଜନଗଣନା କେବଳ ଲୋକ ଗଣିବା ପାଇଁ ନୁହେଁ, ବରଂ ଏହା ଦେଶର ଭବିଷ୍ୟତ ପାଇଁ ଏକ ଡିଜିଟାଲ ବ୍ଲୁପ୍ରିଣ୍ଟ। ଆଉ ଇତିହାସରେ ପ୍ରଥମ ଥର ପାଇଁ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ପେପରଲେସ୍ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଡିଜିଟାଲ ଜନଗଣନା ଆମ ସମସ୍ତଙ୍କ ପାଇଁ କ'ଣ ନୂଆ ନେଇ ଆସୁଛି। ଟିକେ ଭାବନ୍ତୁ ତ, ଏହା ପୃଥିବୀର ସବୁଠୁ ବଡ଼ ପ୍ରଶାସନିକ କାମ। ଆଉ ପ୍ରଥମ ଥର ପାଇଁ ସେହି କାଗଜପତ୍ରର ପାହାଡ଼ ଆଉ ଦେଖିବାକୁ ମିଳିବନି। ଏବେ କଲମ ନୁହେଁ, କ୍ଲିକ୍ କାମ କରିବ। ଆଉ ମୋଟା ମୋଟା ଫର୍ମ ବଦଳରେ ରହିବ ସ୍କ୍ରିନ୍। ଏହି 100% ଡିଜିଟାଲ ପରିବର୍ତ୍ତନ କେବଳ ଏକ ଛୋଟ ଅପଗ୍ରେଡ୍ ନୁହେଁ, ଏହା ଏକ ପ୍ରକାର ବିପ୍ଳବ। ଆଗରୁ ଜନଗଣନା ମାନେ ଥିଲା ଫର୍ମ ପରେ ଫର୍ମ, ହାତରେ ଲେଖା ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। କିନ୍ତୁ ଏବେ ସେ ଦୃଶ୍ୟ ବଦଳିବାକୁ ଯାଉଛି। ଅନଲାଇନ୍ ଫର୍ମ, ଡିଜିଟାଲ ଯାଞ୍ଚ ଆଉ ସବୁ ତଥ୍ୟ କ୍ଲାଉଡ୍ରେ ସୁରକ୍ଷିତ। ଏହାର ସିଧାସଳଖ ମାନେ ହେଉଛି କମ୍ ସମୟ, କମ୍ ଭୁଲ ଆଉ ଫଳାଫଳ ବି ଏକଦମ ଫଟାଫଟ। ତାହେଲେ ଏତେ ବଡ଼ କାମଟାକୁ କରାଯିବ କେମିତି? ସରକାର ଏଥିପାଇଁ ଗୋଟିଏ ସ୍ପଷ୍ଟ ରୋଡମ୍ୟାପ୍ ତିଆରି କରିଛନ୍ତି, ଏକ 2 ପର୍ଯ୍ୟାୟର ଯୋଜନା। ଆସନ୍ତୁ ଦେଖିବା ଏହାର ଟାଇମ୍ଲାଇନ୍ କ'ଣ ରହିଛି। ପ୍ରଥମେ ଘରକୁ ଗଣାଯିବ, ଆଉ ତାପରେ ଘର ଭିତରେ ଥିବା ଲୋକଙ୍କୁ। ଏହି ନୀତିରେ କାମ ହେବ ଏପ୍ରିଲରୁ ସେପ୍ଟେମ୍ବର 2026 ଭିତରେ ଦେଶର ପ୍ରତିଟି ଘରକୁ ଚିହ୍ନଟ କରାଯିବ। ତାପରେ ଆସିବ ଅସଲ କାମ, ଫେବୃଆରୀ 2027ରେ, ଯେତେବେଳେ ପ୍ରତିଟି ବ୍ୟକ୍ତିଙ୍କ ବିଷୟରେ ତଥ୍ୟ ନିଆଯିବ। ଏହି 2ଟି ପର୍ଯ୍ୟାୟ ମିଶି ହିଁ ଭାରତର ଏକ ସମ୍ପୂର୍ଣ୍ଣ ଚିତ୍ର ଦେବ। ଆଚ୍ଛା, ପ୍ରକ୍ରିୟାଟା ତ ବୁଝିଗଲେ, କିନ୍ତୁ ପ୍ରଶ୍ନ ହେଉଛି, ସେମାନେ ଆସି ପଚାରିବେ କ'ଣ? ହଁ, ପ୍ରଥମ ପର୍ଯ୍ୟାୟ ପାଇଁ ସରକାରଙ୍କ ପାଖରେ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ତାଲିକା ରହିଛି। ଆସନ୍ତୁ ଦେଖିବା ସେଥିରେ କ'ଣ ସବୁ ଅଛି। ପ୍ରଥମ ପର୍ଯ୍ୟାୟରେ ମୋଟ 33ଟି ପ୍ରଶ୍ନ ପଚରାଯିବ। ଏହି ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପରିବାର ଏବଂ ଘରର ମୌଳିକ ସୁବିଧା ସୁଯୋଗ ଉପରେ ହିଁ ଆଧାରିତ। ଏ 33ଟା ପ୍ରଶ୍ନକୁ ସହଜରେ ବୁଝିବାକୁ ହେଲେ ଏମିତି ଭାବନ୍ତୁ, ଯେମିତିକି ଘର କେମିତି ତିଆରି ହୋଇଛି, ପିଇବା ପାଣି କେଉଁଠୁ ଆସୁଛି, ଘରେ ସ୍ମାର୍ଟଫୋନ୍ ବା ଇଣ୍ଟରନେଟ୍ ଅଛି କି, କେଉଁ ଗାଡ଼ି ବ୍ୟବହାର କରାଯାଉଛି, ଆଉ ପରିବାରର ମୁଖ୍ୟ ଖାଦ୍ୟ କ'ଣ। ଏମିତି କିଛି ମୌଳିକ ପ୍ରଶ୍ନ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ, ଏହି ପୂରା ଡିଜିଟାଲ ପ୍ରକ୍ରିୟାର ଚାବି ହେଉଛି ମୋବାଇଲ ନମ୍ବର। ସବୁ ପ୍ରକାରର ଯାଞ୍ଚ ଆଉ ଯୋଗାଯୋଗ ଏଇ ନମ୍ବର ଜରିଆରେ ହିଁ ହେବ। ତେଣୁ ଏହାକୁ ପ୍ରସ୍ତୁତ ରଖିବା ନିହାତି ଜରୁରୀ। ହେଲେ ପ୍ରଶ୍ନ ଉଠୁଛି, ଏତେ ସବୁ ତଥ୍ୟ ନେଇ ସରକାର କରିବେ କ'ଣ? କାହିଁକି ଏସବୁ ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ଏଗୁଡ଼ିକ କେବଳ ସଂଖ୍ୟା ନୁହେଁ, ଏହା ହେଉଛି ଦେଶର ଭବିଷ୍ୟତ ପାଇଁ ନିଷ୍ପତ୍ତି ନେବାର ଆଧାର। ଆସନ୍ତୁ ଦେଖିବା ଏହି ତଥ୍ୟ ଆମ ଜୀବନକୁ ପ୍ରକୃତରେ କିପରି ବଦଳାଇପାରେ। ଏହି ଗୋଟିଏ ବାକ୍ୟରେ ବୋଧହୁଏ ପୂରା କଥାଟା ଲୁଚି ରହିଛି। ଯେମିତି ମେରୁଦଣ୍ଡ ବିନା ଶରୀର ସିଧା ଠିଆ ହୋଇପାରେନି, ଠିକ୍ ସେମିତି ସଠିକ୍ ଆଉ ଅପଡେଟେଡ୍ ତଥ୍ୟ ବିନା ଦେଶର ବିକାଶ ଯୋଜନା କରିବା ଅସମ୍ଭବ। ଦେଖନ୍ତୁ ଏହା କେମିତି କାମ କରେ। ଘରର ତଥ୍ୟରୁ ସରକାର ଜାଣିପାରନ୍ତି ଯେ କେଉଁ ଅଞ୍ଚଳରେ ଏକ ନୂଆ ସ୍କୁଲ କିମ୍ବା ହସ୍ପିଟାଲ ଦରକାର। ଅର୍ଥନୈତିକ ସୂଚନାରୁ କମ୍ପାନୀମାନଙ୍କୁ ନୂଆ ଫ୍ୟାକ୍ଟ୍ରି ଖୋଲିବାରେ ସାହାଯ୍ୟ ମିଳେ, ଯାହାଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହୁଏ। ଆଉ ଲୋକସଂଖ୍ୟା ଆଧାରରେ ହିଁ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କରାଯାଏ। ମାନେ ସବୁକିଛି ପରସ୍ପର ସହ ଯୋଡ଼ି ହୋଇ ରହିଛି। ଆଉ ସବୁଠୁ ଭଲ କଥା କ'ଣ ଜାଣନ୍ତି? ଏଥର କେବଳ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆମେ ନିଜେ ଏହି ପ୍ରକ୍ରିୟାରେ ସକ୍ରିୟ ଭାବେ ଅଂଶଗ୍ରହଣ କରିପାରିବା। କେମିତି? ଗୋଟିଏ ସ୍ୱତନ୍ତ୍ର ସେଲ୍ଫ ଏନ୍ୟୁମେରେସନ ପୋର୍ଟାଲ ମାଧ୍ୟମରେ। ତେବେ ଏହା କିପରି କାମ କରେ? ପ୍ରକ୍ରିୟାଟି ଏକଦମ ସହଜ, ମାତ୍ର 4ଟି ଷ୍ଟେପ୍। ପ୍ରଥମେ ନିଜ ମୋବାଇଲ ନମ୍ବର ଦେଇ ପୋର୍ଟାଲରେ ଲଗ୍ଇନ୍ କରନ୍ତୁ। ଦ୍ୱିତୀୟରେ ଘରର ସବୁ ତଥ୍ୟ ଠିକ୍ ଭାବେ ପୂରଣ କରନ୍ତୁ। ତୃତୀୟରେ କାମ ସରିବା ପରେ ଏକ ରେଫରେନ୍ସ ଆଇଡି ମିଳିବ। ଆଉ ଶେଷରେ ଯେତେବେଳେ ଜନଗଣନା କର୍ମଚାରୀ ଘରକୁ ଆସିବେ, ତାଙ୍କୁ କେବଳ ସେହି ଆଇଡିଟା ଦେଖାଇ ଦିଅନ୍ତୁ। ବାସ୍, କାମ ଖତମ। ଆଚ୍ଛା, ଏବେ ମନରେ ପ୍ରଶ୍ନ ଆସୁଥିବ, ଏତେ ଡାଟା କ'ଣ ସୁରକ୍ଷିତ? ହଁ, ବିଲକୁଲ। କାରଣ ଜନଗଣନା ଆଇନ ଅନୁସାରେ ଆମେ ଦେଉଥିବା ପ୍ରତ୍ୟେକଟି ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ଏବଂ ସୁରକ୍ଷିତ। ଏହାକୁ ଅନ୍ୟ କୌଣସି ସଂସ୍ଥା ସହ ବାଣ୍ଟିବା ଏକ ଦଣ୍ଡନୀୟ ଅପରାଧ। ତେଣୁ ଜନଗଣନା 2026 କେବଳ କିଛି ସଂଖ୍ୟା ଏକାଠି କରିବା ନୁହେଁ, ଏହା ଏକ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାର ଏକ ଉପକରଣ। ଆମର ସଠିକ୍ ତଥ୍ୟ ହିଁ ଦେଶର ସଠିକ୍ ଦିଶା ନିର୍ଣ୍ଣୟ କରିବ। ତେବେ ପ୍ରଶ୍ନ ହେଉଛି, ଏହି ଡିଜିଟାଲ ପଦକ୍ଷେପ କ'ଣ ପ୍ରକୃତରେ ଏକ ନୂଆ ଭାରତ ଗଠନର ଚାବିକାଠି ସାବ୍ୟସ୍ତ ହେବ?